ରାନ୍ଧିବା କାହାର ସଉକ ଥାଏ, କେବଳ ରାନ୍ଧିବା ନୁହେଁ, ହଷ୍ଟେଲ ଆଉ ହୋଟେଲ ଭିତରେ ବହୁତ ଡିଫରେନ୍ସ ଅଛି। ହୋଟେଲ ମ୍ୟାନେଜମେଣ୍ଟରେ ଆପଣ ଯେତେବେଳେ ପଢିବା ପାଇଁ ଯିବେ ବା ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ ଆପଣ ସର୍ଚ୍ଚ କରିବେ, ଗୋଟେ ହୋଟେଲରେ ଗୋଟେ ମନେକର 3-star ହୋଟେଲ ହଉ କିମ୍ବା 5-star ହୋଟେଲ ହଉ କିମ୍ବା 7-star ହୋଟେଲ ହଉ, ତ ଯେତେ ବି ସାରା ହୋଟେଲ ଅଛି ତ ହୋଟେଲର ବହୁତ ସାରା କାମ ଥାଏ। କେବଳ ଯେ ଖାଲି ଚିପ୍ ନଥାନ୍ତି ହୋଟେଲରେ ଯେଉଁମାନେ ରୋଷେଇ କରନ୍ତି ବା ଦିଅନ୍ତି ଖାଦ୍ୟ ପରସନ୍ତି ସିଏ ନଥାନ୍ତି, ତା ବାଦରେ ବହୁତ ସାରା ଲୋକ ଥାନ୍ତି ବା ବହୁତ ପ୍ରକାରର କାମ ଥାଏ, ତ ଏଇଟା ଆପଣ ଜାଣିଛନ୍ତି। ତ ଆମେ ବର୍ତ୍ତମାନ ଯୋଉ କଥା ହେବା ଏଇଟା ହଉଛି ହୋଟେଲ ମ୍ୟାନେଜମେଣ୍ଟ ଉପରେ। ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ହୋଟେଲକୁ କେମିତି ଆମେ ମ୍ୟାନେଜ କରିବା, ଯେତେବେଳେ ଗୋଟେ ଯାତ୍ରୀଟିଏ ଆସୁଛି ଗୋଟେ ହୋଟେଲରେ ରହିବା ପାଇଁ, ଗୋଟେ ପଥିକଟିଏ ଆସୁଛି ରହିବା ପାଇଁ, ତ ତାକୁ ସେବାର ଆବଶ୍ୟକତା ଅଛି। ତ ସେବା ମନୋବୃତ୍ତି ନେଇକି ଯେଉଁମାନେ ବି ଆସୁଛନ୍ତି ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ, ତ ସେମାନଙ୍କ ବିଷୟରେ ଆମେ ଜାଣିବା କଥା ହେବା। ତ ଦେଖ ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ତମକୁ ଦୁଇ ପ୍ରକାର କାଟାଗୋରି ଥାଏ, ଗୋଟେ ହଉଛି 10ମ ପରେ ଆଉ ଗୋଟେ ହଉଛି +2 ପରେ। ତ ଦୁଇଟି ଆପଣ ଯଦି କରୁଛନ୍ତି ତାହେଲେ ଆପଣ ହୋଟେଲ ମ୍ୟାନେଜମେଣ୍ଟରେ ଆଡମିସନ କରିପାରିବେ। ତ ହୋଟେଲ ମ୍ୟାନେଜମେଣ୍ଟ ପାଇଁ କଣ ହୁଏ, ତ +2 ପରେ ଆପଣ ଆଡମିସନ କରିବେ BHM ବ୍ୟାଚଲର ଅଫ ହୋଟେଲ ମ୍ୟାନେଜମେଣ୍ଟ, ଆଉ 10ମ ପରେ ଆପଣ ଆଡମିସନ କରିବେ DHM ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ। ତ ଏଇଟା ହଉଛି ଡିଗ୍ରୀ କୋର୍ସ ଯୋଉଟାକି 4 ବର୍ଷିଆ, ଏଇଟା ହଉଛି ଡିପ୍ଲୋମା କୋର୍ସ ଯୋଉଟାକି 3 ବର୍ଷିଆ କୋର୍ସ ଅଛି। ତ ଆହୁରି କମ୍ କୋର୍ସ ବି ଆଭେଲେବୁଲ ଅଛି ତମମାନଙ୍କ ପାଇଁ। ତ ଯୋଉମାନେ ବି ଚାହୁଁଛ ହୋଟେଲ ମ୍ୟାନେଜମେଣ୍ଟରେ ଆଡମିସନ କରିବା ପାଇଁ ବା ହୋଟେଲ ମ୍ୟାନେଜମେଣ୍ଟରେ ପଢିବା ପାଇଁ, ତ ସେମାନେ ଆମକୁ କଣ୍ଟାକ୍ଟ କରିପାରିବ, ଆମ କଲେଜକୁ ଆସିପାରିବ। କାରଣ ମୁଁ ଅଲରେଡି କହିଛି ଆମ କଲେଜରେ ଟେକ୍ନିକାଲ ଅଛି ଯେମିତିକି ITI ଡିପ୍ଲୋମା BTech ଏବଂ ମେଡିକାଲ ସେକ୍ଟର ଅଛି ଯୋଉଟାକି ANM GNM ଯୋଉଟା ନର୍ସିଂ ଆମେ କହୁଛେ ବା BSc ନର୍ସିଂ ହେଲା, ଫାର୍ମାସି ଡି ଫାର୍ମା ବି ଫାର୍ମା ଅଛି, ତା ସହିତ କଲେଜରେ ଆମର ହୋଟେଲ ମ୍ୟାନେଜମେଣ୍ଟ ବି ଅଛି। ତ ଦେଖ ଏଇ ଯୋଉ ନମ୍ବର ଆମର ଦେଖୁଛ 7894928042 ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବ। ତ କଟକ ଭୁବନେଶ୍ୱରରେ ଆମର କଲେଜ ଅଛି, ଆଉ ସବୁଠୁ ବଡ କଥା ହଉଛି କଣ, ହୋଟେଲ ମ୍ୟାନେଜମେଣ୍ଟ ଯଦି କରିବା ପାଇଁ ଚାହୁଁଛ SC କିମ୍ବା ST କାଟାଗୋରିର ଯେତେ ସାରା ପିଲା ଅଛ, ତ ସେମାନଙ୍କ ପାଇଁ ରହିବା ଫ୍ରି, ପାଠ ପଢା ଫ୍ରି, ଖାଇବା ଫ୍ରି, 1 ଇୟର ଫାଷ୍ଟ ବର୍ଷ ସେମାନଙ୍କ ପାଇଁ ସବୁ ଫ୍ରି, ମାନେ ପୁରା ମାଗଣା, ମାନେ ପାଠ ପଢା ତ ତାଙ୍କର 4 ବର୍ଷ ଯାକ ଫ୍ରି, ରହିବା ତାଙ୍କର 4 ବର୍ଷ ଯାକ ଫ୍ରି, ଆଉ ପ୍ରଥମ ବର୍ଷ ସେମାନଙ୍କର ଖାଇବା ବି ଫ୍ରି। କାଠାରୁ ବଡ କଥା ଆଉ କଣ ଥାଇପାରେ, ତ ଏତେ ସାରା ସୁବିଧା ଅଛି ସେମାନଙ୍କ ପାଇଁ। ତ ଭିଡିଓକୁ ସେୟାର କର ଯେମିତି ସବୁ ପିଲାଙ୍କ ପାଖରେ ପହଞ୍ଚିବ। ଆଉ ହଁ, ଜେନେରାଲ ଆଉ OBC ବା SC BC କାଟାଗୋରିର ଯେତେ ସାରା ପିଲା ରହିଲେ ସେମାନଙ୍କ ପାଇଁ ସ୍କଲାରସିପର ବ୍ୟବସ୍ଥା ଅଛି, ତା ସହିତ ଲେସ୍ ଫି ଅଛି, ମାନେ ପଇସା ବହୁତ କମ୍ ପଡିବ, ତା ସହିତ ସ୍କଲାରସିପରେ ସେମାନେ ପାଠ ପଢିବେ, ମାନେ କେତେ ସୁବିଧା। ତା ସହିତ ବଏଜ ଆଉ ଗାର୍ଲସ ମାନଙ୍କ ପାଇଁ ସେପାରେଟ ହଷ୍ଟେଲର ବ୍ୟବସ୍ଥା ଅଛି, କ୍ୟାଣ୍ଟିନର ବ୍ୟବସ୍ଥା ଅଛି, ହାଇଜିନ ଖାଦ୍ୟ ଦିଆଯାଉଛି। ତ ଏତେ ସାରା ଜିନିଷ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ କରୁଛୁ। ତ ଭିଡିଓକୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ହୋଟେଲ ମାନେ ମ୍ୟାନେଜମେଣ୍ଟ ବିଷୟରେ ଜାଣିନାହାନ୍ତି ସେମାନେ ମୋତେ କଲ୍ କରିକି ଡିଟେଲ୍ସ ବୁଝିପାରିବ, ଆଉ ହୋଟେଲ ମ୍ୟାନେଜମେଣ୍ଟର ଆଡମିସନ ନିଶ୍ଚିନ୍ତ କରିବ। କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ, କାରଣ ଆମେ ଭିଡିଓ ରେଗୁଲାରଲି ତିଆରି କରୁଛୁ କାହିଁକି, କି ଆପଣମାନେ ଜାଣିବା ପାଇଁ, ଆପଣମାନଙ୍କ ପାଇଁ ଏତେ ସାରା ସୁବିଧା ଅଛି, ଆପଣମାନେ ଯଦି ସୁବିଧାର ଲାଭ ନ ଉଠେଇବେ। ପ୍ରତିବର୍ଷ ଭିଡିଓ ଆସେ, ପ୍ରତିବର୍ଷ ବହୁତ ସାରା, ଆର ବର୍ଷ 749 ଜଣ ପିଲା ଆଡମିସନ କରିଥିଲେ, ତ ଏ ବର୍ଷ ମଧ୍ୟ ଆମେ ଚାହୁଁଛୁ 1400 ଉପରେ ପିଲା ଆସନ୍ତୁ ଆଡମିସନ କରିବା ପାଇଁ। ଭିଡିଓ ସବୁ କୋଣ ଅନୁକୋଣରେ ପହଞ୍ଚିବା ଦରକାର, ସମସ୍ତେ ବିଷୟରେ ଜାଣିବା ଦରକାର। ଆମର କଲେଜ ଅଛି କଟକ ଭୁବନେଶ୍ୱରରେ କଲେଜ ଅଛି, ତ ହଷ୍ଟେଲର ବ୍ୟବସ୍ଥା ଅଛି, ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା ଅଛି, କାହିଁକିନା NH ପାଖରେ ଯେହେତୁ ହଷ୍ଟେଲ ଅଛି ତ ଆରାମସେ ଯିବା ଆସିବାରେ କିଛି ବି ପ୍ରୋବ୍ଲେମ ହବନି ପିଲାମାନଙ୍କର। ତ ରେଲୱେ ଷ୍ଟେସନ ପାଖ ଅଛି, ବସ୍ଷ୍ଟାଣ୍ଡ ପାଖ ଅଛି, ତ ଆରାମସେ ପିଲାମାନଙ୍କର ଟ୍ରାନ୍ସପୋର୍ଟେସନ ହେଇଯାଏ। ତା ସହିତ ହଷ୍ଟେଲରେ ହାଇଜିନ ଖାଦ୍ୟ ମିଳୁଛି, ରହିବାର ବଢିଆ ବ୍ୟବସ୍ଥା ଅଛି, ତ ଆଉ କ'ଣ ବା ଦରକାର। ତ ଭିଡିଓକୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲ ନିର୍ମଲ କ୍ରିଏସନକୁ, କାହିଁକିନା ଆପଣମାନଙ୍କ ପାଇଁ ଆମେ ରେଗୁଲାରଲି ଭିଡିଓ ତିଆରି କରୁଛୁ, ରେଗୁଲାର ନୂଆ ନୂଆ କଣ୍ଟେଣ୍ଟ ଆଣୁଛୁ, ତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଭିଡିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲ ନିର୍ମଲ କ୍ରିଏସନକୁ। ଧନ୍ୟବାଦ।